ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଜୋରସୋରରେ ଚାଲିଛି କାମ। 15 ଏକର ଜମିରୁ 11 ଏକର ଜମି ଅଧିଗ୍ରହଣ ଶେଷ। ବିସ୍ଥାପିତଙ୍କ ଅଭିଯୋଗ ସମ୍ପର୍କରେ ଶୁଣାଣି। ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ ହେବ ପୁରୀ। ଏହି ହେରିଟେଜ କରିଡର ଅନ୍ତର୍ଗତ ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହିର 15 ଏକର 146 ଡିସିମିଲ ଜମି ମଧ୍ୟରୁ 11 ଏକର ଜମି ଅଧିଗ୍ରହଣ ସରିଛି। ଅବଶିଷ୍ଟ 4 ଏକର ଜମି ଅଧିଗ୍ରହଣ ପାଇଁ ଆଜି ହୋଇଥିବା ଜନଶୁଣାଣିରେ ବିସ୍ତୃତ ଆଲୋଚନା ହୋଇଛି। କ୍ଷତିଗ୍ରସ୍ତ ହେବାକୁ ଥିବା ବିସ୍ଥାପିତ ସେମାନଙ୍କ ଅଭିଯୋଗ ଅପକ୍ଷ ରଖିଛନ୍ତି। ପୂର୍ବରୁ ମଧ୍ୟ ଗତବର୍ଷ ଅକ୍ଟୋବର 10 ତାରିଖରେ ଜନଶୁଣାଣି ହୋଇଥିଲା। ସରକାରଙ୍କର ଯେଉଁ ପ୍ରପୋଜାଲଟା ସହମତି ପ୍ରକାଶ କରିପାରୁନି, ଯଦି ବା ମୁଁ ତାଙ୍କର ସମସ୍ତ କାର୍ଯ୍ୟ ସହଯୋଗ କରୁଛି ଏବଂ ମୁଁ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନକୁ ସମର୍ଥନ କରୁଛି ଏବଂ ଏଇ ଯେଉଁ ସୁରକ୍ଷା ବଳ ହେବା ଦରକାର ଏବଂ ସୌନ୍ଦର୍ଯ୍ୟକରଣ ହେବା ଦରକାର, କିନ୍ତୁ ଆମେ ଯେଉଁ 22 ଟି ଲୋକ ସମୁଦାୟ ବର୍ତ୍ତମାନ ରହିଗଲୁ, ଆମର ପ୍ରପର ଭାବରେ ଆମକୁ ଉଚିତ ନ୍ୟାୟ ମିଳୁ, ଯଦି ତା ନ ମିଳିବ ମୁଁ ବାଧ୍ୟ ହେଇକି କୋର୍ଟରେ ଆଶ୍ରୟ ନେବି। ସିଏ ଆପଣ ଆମକୁ ଆଜ୍ଞା କହିଲେ ଯେ ମାର୍କେଟ କମ୍ପ୍ଲେକ୍ସରେ ଦେବେ ବୋଲି କହିଛନ୍ତି, କିନ୍ତୁ ଆମର 75 ମିଟର ଦିଅନ୍ତେ ତାଙ୍କ କ୍ଷୀର ଟିକେ ମିଳିଯିବ, କେମିତି ଦିଆହେବ ସେଇଟାକୁ ଆମର ଅଭିଯୋଗ ଆଜ୍ଞା। ଆମକୁ ଜାଗା ଦିଆଯିବ 75 ମିଟର ଯେଉଁଠି ସେଇ ପାଖରେ ଜାଗା ଦିଆଯିବ କହିଲେ କ'ଣ ବୁଝିବା ବୋଲି କହିଲେ। ଜମି ଅଧିଗ୍ରହଣ ପାଇଁ ଆଉ 37 ପ୍ଲଟକୁ ନେଇ ସମସ୍ୟା ଲାଗି ରହିଛି। ମଠର ସ୍ୱତନ୍ତ୍ରତା ରକ୍ଷା ପାଇଁ ଶ୍ରୀମନ୍ଦିର ଠାରୁ 100 ମିଟର ମଧ୍ୟରେ ଜମି ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ମଠାଧୀଶ। ସେହିପରି ଜମିର ମାଲିକାନା ସତ୍ତ୍ୱ ସ୍ପଷ୍ଟ କରିବା, ମଠ ମାର୍ଫତରେ ନିର୍ମାଣାଧୀନ ନୂତନ ଓ ପୁରାତନ ମଠ କାର୍ଯ୍ୟ କରିବା ପାଇଁ ମଧ୍ୟ ଦାବି ହୋଇଛି। ପୁନର୍ବାସ, ପୁନର୍ଥଇଥାନ ଯୋଜନା ଓ ସ୍ୱତନ୍ତ୍ର ପ୍ୟାକେଜରେ ଅନ୍ତର୍ଭୁକ୍ତ ହୋଇନଥିବା କ୍ଷତିଗ୍ରସ୍ତଙ୍କୁ ସାମିଲ କରିବା, ପାରିବାରିକ ବିବାଦ ଓ ଅଦାଲତ ମାମଲା ଥିବା କେସ୍ ଗୁଡ଼ିକର ଫଇସଲା, ବିସ୍ଥାପିତ ଲୋକଙ୍କୁ ନିର୍ବିବାଦୀୟ ଜମି ଯୋଗାଇବା ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିକାଂଶ ଜନଶୁଣାଣିରେ ସହମତ ହୋଇଥିବା ବେଳେ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ସହମତି ଭିତ୍ତିରେ ସମସ୍ତ ଜମି ଅଧିଗ୍ରହଣ କରାଯାଇ ହେରିଟେଜ କରିଡର କାର୍ଯ୍ୟ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସରକାରଙ୍କ ତରଫରୁ ଯେଉଁ ସବୁ ପ୍ରସ୍ତାବ ରଖାଗଲା, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ ନୁହଁ। ମାତ୍ର ମୋ ଜାଣିବାରେ କି ଯେଭଳି ସମସ୍ତ ପୁରୀ ସହରର ଯେତେ ବି ଅଧିଗ୍ରହଣ କରାଯାଇଛି ସମସ୍ତଙ୍କ ପାଇଁ ଗୋଟିଏ ଭାବନା ରଖାଯାଉ ଏବଂ ଗୋଟିଏ ପ୍ରକାର ସମସ୍ତଙ୍କ ପାଖରେ ପ୍ୟାକେଜ ପହଞ୍ଚୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି ସେ ପଇସା ଦେଉଛନ୍ତି, ମାସିକିଆ ପଇସା ଦେଉଛନ୍ତି, ବ୍ୟବସ୍ଥା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ କନଷ୍ଟ୍ରକ୍ସନଟା ଯେଉଁଟା ସରକାରୀ ସିଷ୍ଟମ ଅଛି ସେଥିରେ କଣ୍ଟ୍ରାକ୍ଟର ଆପଣଙ୍କର ଇଞ୍ଜିନିୟର ଇଏ ଯେଉଁ ସିଷ୍ଟମ ଅଛି ଏତିକି 4 ରେ 6 ବାଲି ମିଶାଇବା ଏସବୁ ଦ୍ୱାରା ତା'ର ଜିନିଷ ବିଗିଡ଼ିବ, ଭବିଷ୍ୟତରେ ଖରାପ ହେବ। ତେଣୁ ଆମ ସୁପରଭିଜନରେ ସେଇଟାକୁ ରଖନ୍ତୁ। ଯେଉଁଟା ହେଉଛି ଆମର ଯେଉଁ ସ୍ତ୍ରୀକୃତ ରହିଛି ଆକ୍ଟ ଅନୁଯାୟୀ ଯେଉଁ ସ୍ତ୍ରୀକୃତ ଅଛି ବା ରାଜ୍ୟ ସରକାରଙ୍କ ଯେଉଁ RNR ସ୍କିମ୍ ଅଛି, ରାଜ୍ୟ ସରକାରଙ୍କ RNR ସ୍କିମ୍ ସବୁଠୁ ଭଲ ଉନ୍ନତମାନ ବୋଲି ସେମାନେ ଆଜି ମତ ପ୍ରକାଶ କରୁଛନ୍ତି। ତେଣୁ ଯେଉଁମାନେ ଅପ୍ଟ କରିବା ପାଇଁ ତାଙ୍କୁ ଆଜି ପଲିସି ଦିଆଯାଇଛି, ଯେଉଁମାନେ ଆକ୍ଟ ଅନୁସାରେ ତାଙ୍କର ଯେଉଁ ନେବେ ବା ଆମର ରାଜ୍ୟ ସରକାରଙ୍କର RNR ସ୍କିମ୍କୁ ନେବେ ସେଇ ଅନୁଯାୟୀ ତାଙ୍କର ଯାହା ଅପସନ୍ ଦେବେ ସେଥିପାଇଁ ଆମର ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।